ସୁପ୍ରଭାତ ପିଲାମାନେ। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହ ପାଠର ବାରିମଣ୍ଡଳ ବିଷୟରେ ଜାଣିବା। ପିଲାମାନେ, ତୁମେ ଅଶ୍ମମଣ୍ଡଳ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଛ। ଆଜି ଆମେ ବାରିମଣ୍ଡଳ ବିଷୟରେ ପଢ଼ିବା। ଭୂପୃଷ୍ଠରେ ଜଳଭାଗର ପରିମାଣ ଅଧିକ। ସ୍ଥଳଭାଗ 29% ଅଟେ ଓ ଜଳଭାଗ ପ୍ରାୟ 71% ଅଟେ। ଭୂପୃଷ୍ଠରେ ଜଳ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଥାଏ। ଏହି ଜଳ ମହାସାଗର, ସାଗର, ହ୍ରଦ, ପର୍ବତ ଉପରେ ଥିବା ବରଫ, ନଦୀ, କେନାଳ ତଥା ମାଟି ତଳେ ଭୂଗର୍ଭ ଜଳ ଏବଂ ବାୟୁମଣ୍ଡଳରେ ମେଘ ଓ ଜଳୀୟ ବାଷ୍ପ ଆକାରରେ ଅଛି। ଏହି ସମସ୍ତ ଜଳକୁ ନେଇ ବାରିମଣ୍ଡଳ ଗଠିତ। ସମସ୍ତ ଜଳରାଶିର ପ୍ରାୟ 97.2% ଜଳ ମହାସାଗର ଓ ସାଗରରେ ଅଛି। ତାହା ଲୁଣିଆ ଲାଗେ, ତେଣୁ ଏହା ପାନୀୟ ଯୋଗ୍ୟ ନୁହେଁ। ଲୁଣି ଜଳକୁ ଛାଡ଼ିଦେଲେ ପ୍ରାୟ 2.8% ପାନୀୟ ଜଳ ଅଟେ। କିନ୍ତୁ ସେଥିମଧ୍ୟରୁ 2.77% ଜଳ ବରଫ ଆକାର ଓ ଭୂଗର୍ଭସ୍ଥ ଜଳ ଆକାରରେ ଅଛି। ଅବଶିଷ୍ଟ ମାତ୍ର 0.03% ପୃଥିବୀ ପୃଷ୍ଠରେ ପାନୀୟ ଜଳ ଥିବାରୁ ଜଳ ସଙ୍କଟ ଦେଖାଯାଏ। ପିଲାମାନେ, ପୃଥିବୀରେ ଜଳଭାଗର ପରିମାଣ ଅଧିକ ଥିବାରୁ ଏହାକୁ ଜଳୀୟ ଗ୍ରହ, ୱାଟର ପ୍ଲାନେଟ୍ ଓ ନୀଳ ଗ୍ରହ, ବ୍ଲୁ ପ୍ଲାନେଟ୍ କହନ୍ତି। ମାତ୍ର ପୃଥିବୀରେ ଜଳଭାଗର ପରିମାଣ ଅଧିକ ଥାଇ ମଧ୍ୟ ସେଠାରେ ଜୀବଜଗତର ବ୍ୟବହାର ଉପଯୋଗୀ ଜଳ ବହୁତ କମ୍। ତେଣୁ ଏହି ଗ୍ରହରେ ମଧ୍ୟ ପାନୀୟ ଜଳର ସଙ୍କଟ ଦେଖାଯାଏ। ପିଲାମାନେ, ଆମେ ଏହି କ୍ଲାସରେ ବାରିମଣ୍ଡଳ ବିଷୟରେ ପଢ଼ିଲେ। ଆସନ୍ତା କ୍ଲାସରେ ଆମେ ମହାସାଗର ବିଷୟରେ ପଢ଼ିବା।